श्याम घन ସେଇଟା ଆଜ୍ଞା ଏଟା ଦ୍ୱାପର ଯୁଗରେ ଆଜ୍ଞା ଯଶୋଦା ମା ଡାକିଥିଲେ କୃଷ୍ଣ ଆଜ୍ଞା ଶ୍ୟାମ ଘନ ଆଜ୍ଞା ଡାକିଆ ଗୋଟିଏ ଅକ୍ଷରରେ ଗୋଟିଏ ପଦ ଆସିବ ଶବ୍ଦ ମଧ୍ୟ ଗୋଟିଏ ଆସିବ ଅର୍ଥ ସେଇଆକୁ କରିକି ବୁଝେଇବ ଆଜ୍ଞା ଶ୍ୟାମ ଘନ ଆଜ୍ଞା ହଁ ଆଜ୍ଞା କଣ ହେଲା ଶ୍ୟାମ ଘନ ଡାକି ଶ୍ୟାମ ଘନ ଡାକି ହେ ପ୍ରଭୁ ଏ ଶରୀର ଗଲାଣି ଖସି ଶ୍ୟାମ ଘନ ଡାକି ଶରୀର ସରିନି ରହିଛି ବାକି ମାୟା ସଂସାରକୁ ପଠେଇଦେଲ ମାୟା ସଂସାରର ଧନ ମୋର ଘର ମୋର ସମ୍ପତ୍ତି ମୋର ବାଡି ମୋର କୋଠା ମୋର ପୁଅ ମୋର ଝିଅ ମୋର ସବୁ ମୋର ମୋର ଆଙ୍କର କଥା ବୁଝୁ ସମୟ ପାଉନି ମୁଁ ଆପଣଙ୍କୁ ଆଉ ଡାକି ପାରୁନି ଗଲା ସିଆ ଆସିବ ସାରେ ମୋ ଆସିବ ମୋ ଗଲା ମଣିଷ ଜନ